ଭାଇ ଏତେ ଜମି ଲାଗିଗଲା କେମିତି ନିଆଁ? କିଏ କେମିତି ନିଆଁ ଲାଗି ଯାଇଛି ଆମେ ଜାଣିପାରୁନୁ, ଆଉ ଏ ନିଆଁ ତ ଜଳୁଛନ୍ତି, ଆଉ ଏ ଆମ ଆୟତ୍ତରେ ନାହିଁ। ଆଉ ଦମକଳ ବାହିନୀ ଫୋନ୍ କରିନଥିଲେ କି? ଦମକଳ ବାହିନୀ ଫୋନ୍ କରିଥିଲି, ସେ ଗୋଟେ ଦମକଳ ବାହିନୀ ଆସିପାରୁନି, ଏଠି ବହୁତ ରାସ୍ତା ଟିକେ ମାନେ ଅକମଡ଼ିଆ ଅଛି, ସେ ଟିକେ ଆସିପାରୁନି, ଏଠି ଗଛ ପଛ ଅଛି ଲାଗୁଛି, ଆଉ ସେଥିପାଇଁ ଆସିପାରୁନି। ଜମି ନଷ୍ଟ ହେଇଗଲା କେହି କିଛି କହିଲେନି? ଜମି ନଷ୍ଟ ହେଇଛି ତ ଦେଖାଯିବ, ପରବର୍ତ୍ତୀ ସମୟରେ କଲେକ୍ଟର ପ୍ରତିକି ଯିବେ, ଆଉ ଦେଖିବେ ଯାହା କଲେକ୍ଟର ଯାହା କହିବେ। ଆଉ ତ ଜମି ଜଳୁଛି, ତଥାପି କ୍ଷୟକ୍ଷତି ହେଇଛି, ତଥାପି 50 ହେକ୍ଟର କି 60 ହେକ୍ଟର ଖଣ୍ଡେ ଜମି ନାହିଁ। ଚାଷୀମାନେ ତ ଧାନ କାଟିଛନ୍ତି, ନେଇପାରୁନାହାନ୍ତି ନା, ନେଇନାହାନ୍ତି ଯେ, କିଛି ଧାନ ପଡ଼ିକି ରହିଛି, କିଛି ଧାନ ଯାଇଛି, ଆଉ ଖଲି ବଣ ଯେଉଁଟା ଅଛି ସେଗୁଡ଼ା ଲାଗିଯାଇଛି। ଆଉ ଏଗୁଡ଼ା ସବୁ ଆପଣଙ୍କ ଗାଁ ଜମି? ହଁ ହଁ, ଏଇଟା ବେରୁଦା ଆର ଭୀମପୁର ମୌଜା ଯାଉଛି। ଆଉ କେତେ ହେକ୍ଟର ଜମି ନଷ୍ଟ ହେଇଛି? ତଥାପି 60-70 ଏକର ଜମି ନଷ୍ଟ ହେଲାଣି, ବହୁତ ଜମି ନଷ୍ଟ ହେଇଛି। ହଁ, ନିଆଁ ତଥାପି ଆୟତକୁ ଆସିନି ନା, ଉତ୍ତି ଦେଇ ଜଳୁଛି, ଲୋକମାନେ ସେଠି ଧାନ ନଧୁଛନ୍ତି, ଆହୁରି ଫାରିମାନେ ଆସି କଣ ନିଆଁ ଦମକଳ ଏଠି ନ ଆଣିକି ଖାଲି ବାଡ଼ିରେ ବାଡ଼ୁଛନ୍ତି।